କଳିଙ୍ଗ ଏହି ନାଁ ଶୁଣିଲେ ଆମ ମନକୁ ଆସେ ଶକ୍ତି, ସାହସ ଆଉ ଇତିହାସର ସବୁଠୁ ଭୟଙ୍କର ଯୁଦ୍ଧର କଥା। କିନ୍ତୁ ଏହି ନାମ ପଛରେ ଥିବା ପ୍ରକୃତ କାହାଣୀ କ'ଣ? ଆସନ୍ତୁ ଆଜି ଆମେ ପ୍ରାଚୀନ ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ଭୂମିର ଇତିହାସକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆମେ ଏହି ଐତିହାସିକ ଯାତ୍ରାକୁ 5ଟି ଭାଗରେ ବୁଝିବା। ପ୍ରଥମେ ଆମେ ଦେଖିବା ଏହି ଜାଗାର ଅଲଗା ଅଲଗା ନାଁ ବିଷୟରେ, ତାପରେ ମୌର୍ଯ୍ୟମାନଙ୍କର ସେହି ରକ୍ତାକ୍ତ ଆକ୍ରମଣ, ଏହାପରେ କେମିତି ଖାରବେଳଙ୍କ ଭଳି ଜଣେ ବୀରଙ୍କର ଉଦୟ ହେଲା, ଗୁପ୍ତମାନଙ୍କର ଶାସନ କରିବାର ନୂଆ ଶୈଳୀ, ଆଉ ଶେଷରେ କେମିତି ନୂଆ ନୂଆ ରାଜ୍ୟ ଗଢ଼ି ଉଠିଲା। ତେବେ କୌଣସି ବି କାହାଣୀ ଆରମ୍ଭ ହୁଏ ତାର ନାଁରୁ। ଆଜି ଆମେ ଯେଉଁ ଅଞ୍ଚଳକୁ ଜାଣିଛେ ତାହା ସବୁବେଳେ ଗୋଟିଏ ନାମରେ ପରିଚିତ ନଥିଲା। ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ଏହାର ଅନେକ ପରିଚୟ ମିଳେ। ତେବେ ମନରେ ପ୍ରଶ୍ନ ଆସେ, ସେତେବେଳେ ପ୍ରକୃତରେ ଏହି ଜାଗାକୁ ଲୋକେ କ'ଣ କହୁଥିଲେ? କେଉଁ କେଉଁ ନାମରେ ଏହା ପରିଚିତ ଥିଲା? ଏହାର ଉତ୍ତର ଜାଣିଲେ ହିଁ ଆମେ ଏହାର ଇତିହାସକୁ ଠିକ୍ ଭାବରେ ବୁଝିପାରିବା। ଦେଖନ୍ତୁ, ଏଠି କେତେଗୁଡ଼ିଏ ନାଁ ଅଛି, ପ୍ରତ୍ୟେକର ଗୋଟେ ଅଲଗା କାହାଣୀ। ଯେମିତି କଳିଙ୍ଗ ଥିଲା ସମୁଦ୍ରକୂଳର ଏକ ଶକ୍ତିଶାଳୀ ରାଜ୍ୟ, ବାଣିଜ୍ୟ ପାଇଁ ବହୁତ ଜଣାଶୁଣା। ଆଉ ସେଇଠି ତୋଷାଳୀ ଥିଲା ମୌର୍ଯ୍ୟ ସାମ୍ରାଜ୍ୟ ସମୟର ଏକ ପ୍ରଶାସନିକ କେନ୍ଦ୍ର। ଏହାର ଅର୍ଥ, ସମୟ ଏବଂ ରାଜନୀତି ସହିତ ଏହି ଅଞ୍ଚଳର ପରିଚୟ ଏବଂ ସୀମା ବଦଳୁଥିଲା। ହେଲେ ଏସବୁ କଥା ଆମେ ଜାଣିଲେ କେମିତି? କ'ଣ ତାର ପ୍ରମାଣ? ଦେଖନ୍ତୁ, ଇତିହାସକାରମାନେ ମହାଭାରତ, ବୌଦ୍ଧ ଓ ଜୈନ ଗ୍ରନ୍ଥ, ଏପରିକି ପ୍ଲିନିଙ୍କ ଭଳି ଗ୍ରୀକ୍ ଲେଖକଙ୍କ ଲେଖାରୁ ଏହିସବୁ ତଥ୍ୟ ଏକାଠି କରିଛନ୍ତି। ଏସବୁକୁ ମିଶାଇଲେ ହିଁ ସେହି ସମୟର ଏକ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସେ। ଆଉ ଏଇଠୁ କାହାଣୀରେ ଆସୁଛି ଏକ ବଡ଼ ମୋଡ଼। ମଗଧରୁ ଉଠୁଥିବା ସେହି ବିଶାଳ ସାମ୍ରାଜ୍ୟ, ମାନେ ମୌର୍ଯ୍ୟ ସାମ୍ରାଜ୍ୟ, ତାର ନଜର ଏବେ ପଡ଼ିଥିଲା ଏହି ସମୃଦ୍ଧ ଭୂମି ଉପରେ। ଆଉ ସେହି ନଜର ଏହି ଅଞ୍ଚଳର ଭାଗ୍ୟକୁ ସବୁଦିନ ପାଇଁ ବଦଳାଇ ଦେବାକୁ ଯାଉଥିଲା। ଦେଖନ୍ତୁ କେମିତି ଘଟଣାକ୍ରମ ଆଗକୁ ବଢ଼ୁଛି। ନନ୍ଦବଂଶ ଗଲା ପରେ କଳିଙ୍ଗକୁ ଟିକେ ସ୍ୱାଧୀନତାର ସ୍ୱାଦ ମିଳିଥିଲା। ହେଲେ ସେ ଖୁସି ବେଶୀଦିନ ରହିଲାନି। ଆସିଲା ଖ୍ରୀଷ୍ଟପୂର୍ବ 261, ଆଉ ତା ସହିତ ଆସିଲା ଅଶୋକଙ୍କର ସେହି ଭୟଙ୍କର ଆକ୍ରମଣ। ଗୋଟିଏ ଯୁଦ୍ଧ, ଆଉ ସବୁ କିଛି ଓଲଟାପାଲଟ ହୋଇଗଲା। କିନ୍ତୁ ପ୍ରଶ୍ନ ହେଉଛି, ଅଶୋକ ଏତେ ବଡ଼ ଯୁଦ୍ଧ କଲେ କାହିଁକି? ଏହା ପଛରେ କେବଳ ଗୋଟିଏ କାରଣ ନଥିଲା। ପ୍ରଥମତଃ, କଳିଙ୍ଗ ଏକ ଶକ୍ତିଶାଳୀ ପଡ଼ୋଶୀ ଥିଲା, ଯାହା ମୌର୍ଯ୍ୟ ସାମ୍ରାଜ୍ୟ ପାଇଁ ଏକ ବିପଦ ଥିଲା। ଦ୍ୱିତୀୟରେ, କଳିଙ୍ଗର ସମୃଦ୍ଧ ସମ୍ପଦ ଏବଂ ବାଣିଜ୍ୟ ପଥ ଉପରେ ଅଶୋକଙ୍କର ନଜର ଥିଲା। ଆଉ ତୃତୀୟ କାରଣଟି ଟିକେ ଧାର୍ମିକ, ଯାହାକୁ କିଛି କିମ୍ବଦନ୍ତୀରେ ଦେଖିବାକୁ ମିଳେ। ଆଉ ଫଳାଫଳ ଥିଲା ଭୟଙ୍କର। ଏତେ ଭୟଙ୍କର ଯେ ଇତିହାସ ତାକୁ ସବୁଦିନ ପାଇଁ ମନେ ରଖିଛି। ରକ୍ତର ନଦୀ ବହିଗଲା। ଏହି ଯୁଦ୍ଧ କେବଳ ଗୋଟେ ରାଜ୍ୟର ଭାଗ୍ୟ ବଦଳେଇ ନଥିଲା, ବରଂ ଜଣେ ସମ୍ରାଟଙ୍କ ହୃଦୟକୁ ବଦଳେଇ ଦେଇଥିଲା। ଚଣ୍ଡାଶୋକରୁ ଧର୍ମାଶୋକ କରିଦେଇଥିଲା। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଭାବ କମିବା ପରେ ସେହି ଭଗ୍ନାବଶେଷ ଭିତରୁ ହିଁ ପୁଣିଥରେ କଳିଙ୍ଗର ସ୍ୱାଭିମାନ ଜାଗି ଉଠିଲା। ଆଉ ଏହି ନବଜାଗରଣର ନାୟକ ଥିଲେ ମହାମେଘବାହନ ଖାରବେଳ। ସେ କଳିଙ୍ଗର ହଜିଯାଇଥିବା ଗୌରବକୁ ଫେରାଇ ଆଣିଥିଲେ। ତାଙ୍କ ବଂଶର ନାଁ ହିଁ ଥିଲା, କେତେ ଦମଦାର, ମହାମେଘବାହନ, ମାନେ ବିରାଟ ମେଘର ବାହକ। ଏହା କେବଳ ଗୋଟିଏ ଉପାଧି ନଥିଲା, ଏହା ଥିଲା କଳିଙ୍ଗର ନୂଆ ଶକ୍ତି ଆଉ ସ୍ୱାଭିମାନର ଘୋଷଣା। କେବଳ ମାତ୍ର 13 ବର୍ଷର ଶାସନ, କିନ୍ତୁ ଏହି 13 ବର୍ଷରେ ଖାରବେଳ ଯାହା କରି ଦେଖେଇଥିଲେ ତାହା ଇତିହାସରେ ସବୁଦିନ ପାଇଁ ଲେଖା ହୋଇଗଲା। ଆଉ ଏହାର ସବୁଠି ବଡ଼ ପ୍ରମାଣ ହେଉଛି ଉଦୟଗିରିର ସେହି ହାତୀ ଗୁମ୍ଫା ଶିଳାଲେଖ, ଯୋଉଠି ତାଙ୍କର ପ୍ରତିଟି ବର୍ଷର କାମର ହିସାବ ଖୋଦିତ ହୋଇ ରହିଛି। ତାଙ୍କ କାମ ଦେଖନ୍ତୁ, ଧ୍ୱଂସ ହୋଇଯାଇଥିବା ରାଜଧାନୀକୁ ସଜାଡ଼ିବାଠାରୁ ଆରମ୍ଭ କରି ଉତ୍ତର ଦକ୍ଷିଣ ଭାରତରେ ନିଜର ଦବଦବା କାୟମ କରିବା ପର୍ଯ୍ୟନ୍ତ। ସେ କେବଳ ଜଣେ ବୀର ଯୋଦ୍ଧା ନଥିଲେ, ବରଂ ଜଣେ ମହାନ ନିର୍ମାତା ଓ ସଂସ୍କୃତିର ରକ୍ଷକ ମଧ୍ୟ ଥିଲେ। ସେ ପ୍ରମାଣ କରିଦେଇଥିଲେ ଯେ କଳିଙ୍ଗ କାହାଠୁ କମ୍ ନୁହେଁ। ଖାରବେଳଙ୍କ ପରେ ସମୟ ବଦଳିଲା। ଭାରତର ରାଜନୈତିକ ମାନଚିତ୍ରରେ ପୁଣି ଏକ ବଡ଼ ଶକ୍ତିର ଉଦୟ ହେଲା, ଗୁପ୍ତ ସାମ୍ରାଜ୍ୟ। କିନ୍ତୁ ସେମାନେ ମୌର୍ଯ୍ୟଙ୍କ ଭଳି ନଥିଲେ। ସେମାନଙ୍କର ରାଜ୍ୟ ଜିତିବାର ତରିକା ଥିଲା ସମ୍ପୂର୍ଣ୍ଣ ଅଲଗା। ଏ ତୁଳନାକୁ ଦେଖିଲେ ପୁରା ସ୍ପଷ୍ଟ ହୋଇଯିବ। ମୌର୍ଯ୍ୟମାନେ କ'ଣ କରୁଥିଲେ? ସିଧା ଆକ୍ରମଣ, ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେବା ଆଉ କେନ୍ଦ୍ରରୁ ଶାସନ କରିବା। କିନ୍ତୁ ଗୁପ୍ତମାନେ, ସେମାନେ ବହୁତ ଚାଲାକ ଥିଲେ। ସେମାନେ ସାମନ୍ତ ରାଜ୍ୟ ସ୍ଥାପନ କରୁଥିଲେ, ମାନେ ସ୍ଥାନୀୟ ରାଜାଙ୍କୁ ତାଙ୍କ ଗାଦିରେ ବସିବାକୁ ଦେଉଥିଲେ। ବିଶେଷ କରି ସମୁଦ୍ରଗୁପ୍ତଙ୍କର ଏକ ନୀତି ଥିଲା, ଯାହାକୁ କୁହାଯାଏ ଗ୍ରହଣ ମୋକ୍ଷ ଅନୁଗ୍ରହ।
ଶୁଣିବାକୁ ଟିକେ କଠିନ ଲାଗୁଥାଇପାରେ, କିନ୍ତୁ ଏହାର ଅର୍ଥ ବହୁତ ସରଳ, ଆଉ ଏହା ଏକ ଅତ୍ୟନ୍ତ ଚତୁର ରଣନୀତି ଥିଲା। ଦେଖନ୍ତୁ, ଗ୍ରହଣ ମାନେ ରାଜାଙ୍କୁ ଯୁଦ୍ଧରେ ହରାଇବା, ମୋକ୍ଷମାନେ ତାଙ୍କୁ ମୁକ୍ତ କରିଦେବା, ଆଉ ଅନୁଗ୍ରହ ମାନେ ତାଙ୍କ ଉପରେ ଦୟା ଦେଖାଇ ତାଙ୍କୁ ନିଜ ଅଧୀନରେ ରହି ଶାସନ କରିବାକୁ ଦେବା। ଏଇଟା ଏମିତି ଏକ ନୀତି ଥିଲା ଯାହାଦ୍ୱାରା ସେମାନେ ପ୍ରତ୍ୟକ୍ଷ ଶାସନ ନ କରି ମଧ୍ୟ ନିଜର ପ୍ରଭାବ ବିସ୍ତାର କରିପାରୁଥିଲେ। ହେଲେ ଇତିହାସର ନିୟମ ହେଉଛି ପରିବର୍ତ୍ତନ। ବଡ଼ ବଡ଼ ସାମ୍ରାଜ୍ୟର ସମୟ ଧୀରେ ଧୀରେ ସରିଆସୁଥିଲା। ଏବେ ଛୋଟ ଛୋଟ ସ୍ଥାନୀୟ ଶକ୍ତିମାନଙ୍କର ଉଦୟ ହେବାର ସମୟ ଥିଲା। ତେବେ ପ୍ରଶ୍ନ ଉଠୁଛି, ଗୁପ୍ତମାନଙ୍କ ପରେ କ'ଣ ହେଲା? ଏହି ବିଶାଳ ସାମ୍ରାଜ୍ୟର ପତନ ପରେ କଳିଙ୍ଗର ମାଟିରେ କେଉଁ ନୂଆ ଶକ୍ତିମାନେ ମୁଣ୍ଡ ଟେକିଲେ? ଏହି ଭୂମିର ପରବର୍ତ୍ତୀ ଶାସକ କିଏ ହେଲେ? ଏହି କାହାଣୀର ପରବର୍ତ୍ତୀ ଅଧ୍ୟାୟରେ ଆମେ ସେହି ବିଷୟରେ ଜାଣିବା।